ଚାନ୍ଦବାଲିରେ ଲୋକଙ୍କ ପ୍ରଥମ ପସନ୍ଦ ବିଜେଡି ବ୍ୟୋମକେଶଙ୍କ ମାରାଥନ ମିଶ୍ରଣ ପର୍ବ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତାରେ ସର୍ବାଗ୍ରେ ରହିଛି ବିଜେଡି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ସାଧାରଣ ଭୋଟରଙ୍କ ମଧ୍ୟରେ ବିଜୁ ଜନତା ଦଳ ପ୍ରତି ଆସ୍ଥା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଚାନ୍ଦବାଲି ଏନ୍ଏସ୍ସି ଓ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି ଲୋକେ। ଘଟପୁର ପଞ୍ଚାୟତର 25 ପରିବାର ଅନ୍ୟ ଦଳ ଛାଡ଼ି ବ୍ଲକ ଉପାଧ୍ୟକ୍ଷ ସରୋଜ ପଳଙ୍କ ଉପସ୍ଥିତିରେ ବିଧାୟକଙ୍କ ବାସଭବନରେ ଶଙ୍ଖ ଧରିଥିବା ବେଳେ ଚାନ୍ଦବାଲି ଏନ୍ଏସ୍ସି 11 ନମ୍ବର ୱାର୍ଡ ଗାନ୍ଧୀନଗରରୁ 30 ପରିବାର ବ୍ୟୋମକେଶ ରାୟଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିତେନ୍ଦ୍ର ପାଣି, କାଉନ୍ସିଲର ଅମର ସେଠୀ, ଅଜୟ ସାହୁ ଓ ବୀରେନ ସାହୁ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜେଡିକୁ ସ୍ୱାଗତ କରିଥିଲେ। ତେବେ ଦିନକୁ ଦିନ ଚାନ୍ଦବାଲିରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଓ ଭରସା ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି। ଚାନ୍ଦବାଲି ବ୍ଲକର ଘଟପୁର ପଞ୍ଚାୟତରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଘଟପୁର ପଞ୍ଚାୟତରେ ବିଜୁ ଜନତା ଦଳ ଆହୁରି ମଜବୁତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇକି ଆଜି ଯେଉଁମାନେ ମିଶିଛନ୍ତି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଘଟପୁର ପଞ୍ଚାୟତରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଯେଉଁ ମିଶ୍ରଣ ପର୍ବ ହୋଇଛି ନିଶ୍ଚିତ ଭାବରେ ଏହା ଘଟପୁରରେ ଆମ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି କରିବ ଏବଂ ଘଟପୁରରେ ଆମେ ଗୋଟେ ବିପୁଳ ବିଜୟ ହାସଲ। ପଞ୍ଚାୟତର ବିଜୁ ଜନତା ଦଳରେ 25ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ବିଜୁ ଜନତା ଦଳର ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେମାନଙ୍କର ଆଗକୁ କିଭଳି ଦଳ ସ୍ଥିତି ମଜବୁତ ହେବ, ଆଗକୁ ଦଳର ସ୍ଥିତିକୁ ବଢ଼ାଇବା ପାଇଁ ସେମାନେ ଆହୁରି ମଧ୍ୟ ଚେଷ୍ଟା ଜାରି ରଖିବେ। ଆଜି 30 ପରିବାର ଗାନ୍ଧୀନଗର 11 ନମ୍ବର ୱାର୍ଡର 30 ପରିବାର ଆମର ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ବାପି ଭାଇ, ତାଙ୍କର ନୀତି ଆଦର୍ଶ ତାଙ୍କ କାର୍ଯ୍ୟକୁ ଭଲ ପାଇକି ବିଜେପିରୁ 30 ପରିବାର ଆସିକି ବିଜେଡିରେ ମିଶିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିକ ରିପୋର୍ଟ ସନ୍ଷ୍ଟାର ଟିଭି। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।